ସାଙ୍ଗମାନେ ଆଜି ଫାଷ୍ଟ ବ୍ଲଗ୍ କରୁଛି। ଦେଖନ୍ତୁ ଚାଷ କେମିତି ହୁଏ। ଆମେ ଏମିତି ଲଙ୍ଗଳ କରି ଧାନ ବୁଣାଯାଏ। ଧାନ ବୁଣିଲା ପରେ ଏମିତି ଗଛ ଉଠିଥାଏ, ଧାନ ଗଛ ଗାଡ଼ି ଦେଇ ଲଗେଇଲା ପରେ ପୁଣି ରୁଆଯାଏ, ମାରାଯାଏ, ପୁଣି ରୁଆଯାଏ। ଲଙ୍ଗଳ ହେଇଛି, ଲଙ୍ଗଳରେ ପୁଣି 3ଟା 4ଟା ନିହାଁ କେରା କରି ତାକୁ ପୋତାଯାଏ। ପୋତିଲେ କ'ଣ ହେବ ନା ଧୀରେ ଧୀରେ ସେ ବଡ଼ ହେବ। ଆଉ ବଡ଼ ହେଲେ ପୁଣି ବହୁତ ପ୍ରୋସେସ୍ରେ ଧାନ କଟାଯାଏ। କଟିଲା ପରେ ପୁଣି ତାକୁ ବେଙ୍ଗଳା ପକାଇ ଚାଷ କରାଯାଏ।